ମୁଁ ଆଜି ତିନି ଦିନ ହେଲା କି ଅବସ୍ଥା ମୋ ଘଟା ଆଜି ସାତ ବର୍ଷ ହେଲା ମଲା ମୋ ଗୋଟେ ବତା ପତା ବି ନାହିଁ ଖାଇମି କିଛି ରହିମି କିଛି ମୋତେ କୁହତ ଏଇ ସବୁ ଏରକମ ଏଇ ଘଟଣା ଏରକମ କରନ୍ତି ସବୁ ଲୋକମାନେ ମୋ ଭିତରୁ ପଇସା ନେଇଛନ୍ତି ହଁ ଜାଣ ମୁଁ ଭତ୍ତା କରିଦେବି ଦେଖିବା କେହି ଭତ୍ତା କରିଦେଉନି କେହି ଚାହୁଁଛନ୍ତିନି ଭତ୍ତା ଏମାନେ ଏତେ ମୋ ଛୁଆମାନେ ମୋ ଗୋରୁ ଛେଳି ଦେଖିବା ଚାଲ ମୋ ଅବସ୍ଥା କିସ ହେଇଛି ଘର ବୁଡ଼ିକି କେହି ଗୋଟେ ଆସୁ କି ଦେଖିପାରୁନି ଭତ୍ତା କାହିଁ ଦେଉନାହାନ୍ତି କେନ କେହି ଜାଣି ଦେଉଛନ୍ତିନି ମୋ ଛୁଆମାନେ ତ ଘୁରୁଛନ୍ତି ଏତେ ଇଏ କରୁଛନ୍ତି ମୋ ଛୁଆ ଦେଇ ପଇସା ଶେଷ କାଳକୁ ବି ଦେନି ହଜାରେ ଟଙ୍କା କଣ କାନ୍ଥରେ ନା ଖାଲି ଫଟୁ ଫଟୁ ସବୁ ଉଠିକି ଦେଉଛି ଏତେ ପର୍ଯ୍ୟନ୍ତ ନାହିଁ କିଛି ନାହିଁ ମୋ ଛୁଆମାନେ କା ମୋ ଗୋଟେ ପୁଅ ବୋହୁ ଚାରିଥର ରେସନ କାର୍ଡ ବି ନାହିଁ କି ଚାଉଳ ବି ପାଉଳ କିଛି ନାହିଁ ମୁଁ ହିଁ ଯାହା 5 କିଲୋ ଚାଉଳ ପକ୍କା ଘର ବା ପାଇଛୁ ପକ୍କା ଘର ସେ ମୋ ଘଇତା ଅମଲ ପାଇଥିନି 40,000 ଟଙ୍କା ଆଉ କିସ ମୋତେ କିଏ ଦେଇଛି ହଁ 25,000 ଟଙ୍କା ଆଉ କିଏ ମୋତେ କିସ ଦେଇଛି କେହି କିଛି ଦେଇନି ମୋ ଛୁଆର ଗୋଟେ କିଛି ନାହିଁ ସେ ପୁଅର ଗୋଟେ କିଛି ନାହିଁ ଆଦର୍ଶ ଗାଁର ବୋହୁ ଆଦର୍ଶ ଗାଁ ହେନେ ଦଉଛି କିଏ ମୁଁ ଯାହାକୁ କହିମି ହଁ ହଁ କରିଦେବା ହଁ ହଁ କରିଦେବା କରିଦେବା ହଁ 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 କରିଦେବା ହଁ ଦିଅ ମୋତେ ପଇସା ଦିଅ ଇଞ୍ଚି ଦିଅ ଛିଞ୍ଚି ଦିଅ ଇଏ କାହାକୁ ଦେମି 200 ଟଙ୍କା କାହାକୁ ଦେମି 300 ଟଙ୍କା କାହାକୁ ଦେମି 100 ଟଙ୍କା ଏରକମ ନେଇ ନାହିଁ କି ମୋ କାଛୁ କେତେ ପଇସା ନେଇ ସାରିଲେଣି ସବୁ ଏ ସରପଞ୍ଚ ଇଏ ମାନେ ଏଇ ଚାମଚାମାନେ ସବୁ ନେଇଛନ୍ତି ଚାମଚାମାନେ ସବୁ ନେଇଛନ୍ତି ସରକାର କହୁଛନ୍ତି ଆମେ ଗରିବ ଲୋକଙ୍କ ପାଇଁ ସବୁ ସୁବିଧା ସୁଯୋଗ ଦେଉଛୁ ବିଧବା ଭତ୍ତା ଦେଉଛୁ ମାଗଣା ଚାଉଳ ଦେଉଛୁ ମାଗଣା ଘର ଦେଉଛୁ ମାଗଣା ରାସ୍ତା ଦେଉଛୁ ମାଗଣା ବିଜୁଳି ଦେଉଛୁ ପାଇଖାନା ମାଗଣା ପାଇଖାନା ଦେଉଛୁ ଆପଣ ଏମିତି କଣ କହୁଛନ୍ତି ଯଦି କହୁଛି ବାପା ଯଦି ମିଛ କହୁଛି ତୁମେ ଦେଖିବ ଚାଲ ମୁଁ ତ କହୁଛି ଚାଲ ମୋର ସେ ସରକାର ମିଶି କହୁଛନ୍ତି ଆଉ ସରକାର ତ ଦଉଛି ଯିଏ ତାର ଖାଇବା ଲୋକ ଖାଉଛି କିଏ ଖାଉଛି ସେ ଖାଇ ରାଜନୀତି ଯେମାନେ କରୁଛନ୍ତି ଏଇଠି ଦେଖୁଛନ୍ତି ମୋତେ କହିବ ହଁ ଚାଲି ଯାଇଛି କାଲି ଏତିକି ଟଙ୍କା କି ନେଇ ଏଇଠି ଦରକାର ହବ ଏଇଠି କରିଦବା ଯେମିତି ଭତ୍ତା ହେଇଯିବ ଦୁଇ ଦିନ ହେଲା ଆମ ପାଣିର ବୁଡ଼ି ରହିଛେ ଖାଇତେ ଖାଇଛେନି ଭଲ ପାଣି ଆସିକି ଯେମିତି ଆସିବା କାହିଁକି ଖାଇବା କେମିତି ନ ଆସୁନି ସେଟା ନ ଆସୁନି ଆମର ତ ଏଇଟା ଗୋଟେ ପରେ କହିନି ହବନି ତାଙ୍କ କଥାରେ ତମେ କହିଦେବ ସେ କ'ଣ କହିବ ଏଇଟା ଆମର କି କରିବା କି କିସ କରିବା କିନ୍ତୁ ସବୁବେଳେ ନଅଛୁ ନେଇକି ନଈର ଘୁରୁଛ ଇଅର ଘୁରୁଛ ଚାଲିଲାଇ ସେବାଳକୁ କିସ ହେଇଛି ପରିସ୍ଥିତି ସେମାନେ ଗାଁ ସରପଞ୍ଚର ଦେଖା ନାହିଁ ଭାବିଲି କିନ୍ତୁ କଥା ଆସିକି ନା କିସ ହେଇଛି ସେଇ ନଈ ନଈ ଚାଲିଛି ଆମ କାହାକୁ ଆଉ କହିବା କାହାକୁ କହିବା ଘରେ କିଏ ଶୁଣୁନାହାନ୍ତି ଗୁଆରେ କିଏ ଶୁଣୁଛି ଆମ କଥା ଶୁଣୁଛି କିଏ ସରକାରମାନେ କହୁଛୁ ସରକାରୀ ବାବୁମାନେ ସରକାର କହୁଛନ୍ତି ଆମେ ସମସ୍ତ କଥା ବୁଝୁ ଦୁଃଖ ସୁଖରେ ସାଥି ଗରିବ ଆମ ଗରିବଙ୍କ ସରକାର ସେଇ ସରକାର ଯଦି ଶୁଣୁଥାନ୍ତା ସେ ଆସିକି ବେଳେ ଦେଖିଥା କି ଆମର ଇଦି କାନ୍ଦୁଥାନ୍ତେ ନିକି ଇଦି କାନ୍ଦୁଥାନ୍ତେ ଇଦି ଯେ କାନ୍ଦୁଛି କାନ୍ଦୁଥାନ୍ତେ ନିକି ହଁ ବାପୁ ତୁ ଦେଖିବୁ ତା ବାପ ଯଦି କହିବୁ ହଁ ମିଛ ସେଇ ନୁପରେ କହୁଛି ବୁଢ଼ୀଟା ମୋତେ ଏଇଠି ସହିଯିବ ତା ଚାଲ ମୁଁ କି ପରିସ୍ଥିତିର ଅଛି ଚାଲ ଦେଖିବ ଖାଲି କି ପରିସ୍ଥିତିର ଅଛି ଆମର ରାତି ସାରା ଶୁଛେ ଏମିତି ସିଂହାସନ ଦୁଳି ଘାଣ୍ଟିକି ସେ ଛୁଆକୁ ଶୁଛେ ଚୁଲୁଛେ ଦେଖିବ ଚାଲ ସେଟା ବା ଆଦର୍ଶ ଗାଁ ଏଠି ଫେରେ ଅସୁବିଧା କ'ଣ ହେଇଗଲା ତାର ଆଦର୍ଶ ହେଉଛି କି ଭାଦର୍ଶ ହେଉଛି କି ସହୁଛି କିଏ ଜାଣି ହଁ ସେ ବଡ଼ ବଡ଼ିଆ କ'ଣ ପାଇଁ ହେଉଛି ଆମ ପାଇଁ ହେଇଛି ନା ଆମର ତ ଯାହା ହେଇଛି